ଅଣ୍ଡା ମାଡ଼ ବର୍ତ୍ତମାନ କହିପାରିବି ତା ସହିତ ଅଣ୍ଡା ମାଡ଼ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଅଣ୍ଡା ମାଡ଼ ତା ସହିତ ଆରମ୍ଭ ହୋଇଯାଇଛି ଛାତ୍ର କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକ ଘରକୁ ଅଣ୍ଡା ମାଡ଼ ଲଗାତାର ଭାବରେ ଆମେ ଭିଜୁଆଲ୍ ଦେଖାଉଛୁ ଅଣ୍ଡା ମାଡ଼ ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକ ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କ ବାସଭବନ ସମ୍ମୁଖକୁ ଅଣ୍ଡା ମାଡ଼ କିଛି ଯେଉଁମାନେ ରହିଛନ୍ତି ଗଣମାଧ୍ୟମ ପ୍ରତିନିଧି ସେମାନଙ୍କ ଉପରେ ମଧ୍ୟ ପଡ଼ିଛି କିଛି ପୋଲିସ କର୍ମୀଙ୍କ ଉପରେ ମଧ୍ୟ ପଡ଼ିଛି ସିଧାସଳଖ ଭିଜୁଆଲ୍ ଦେଖାଉଛୁ ଆମେ ଆପଣଙ୍କୁ ଅତନୁ ସବ୍ୟସାଚୀ ନାୟକ ଯିଏକି ରହିଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ତାଙ୍କ ବାସଭବନ ଉପରକୁ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ ହୋଇଛି।